ଦୀପାବଳିର ଏହି ଅବସରରେ ପୁଣି ଥରେ ଏକ ନୂଆ ଚଳଚ୍ଚିତ୍ର ଆପଣଙ୍କ ପାଖକୁ ଭେଟି ହେଇ ଆସିବାକୁ ଯାଉଛି। ତେବେ ଚାଲନ୍ତୁ ସେହି ଚଳଚ୍ଚିତ୍ରଟି ଉପରେ ନଜର ପକାଇଦେବା। ପ୍ରମୁଖ ଭୂମିକାରେ ନଜର ଆସିବେ ଜ୍ୟୋତି ଓ ଅମ୍ଳାନ, ଦୁଇ ନାୟକଙ୍କୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଯେତେବେଳେ ଉଭୟଙ୍କ ବନ୍ଧୁତା ଶତ୍ରୁତାରେ ରୂପାନ୍ତରିତ ହେଉଛି, ସେତେବେଳେ ବିଷୟବସ୍ତୁ ଭିନ୍ନ ମୋଡ଼ ନେଉଛି। ଜଣେ ଜଣଙ୍କ ପାଇଁ ଜୀବନ ଦେବାକୁ ପଛାଉ ନଥିବା ବେଳେ ଏବେ ଜଣେ ଜଣଙ୍କ ଜୀବନ ନେବାକୁ ପଛାଉ ନାହିଁ। ଏହି ବନ୍ଧୁତା କ'ଣ ଚିରଶତ୍ରୁତାରେ ପରିଣତ ହେଉଛି, ନା ସେଥିରେ ପରିବର୍ତ୍ତନ ଆସୁଛି, ନା ପ୍ରତିହିଂସା ତ୍ୟାଗର ମହନୀୟତା କରି ହାର ମାନୁଛି। ତେବେ ଏହି ଝଗଡ଼ା ନାୟିକାଙ୍କ ପାଇଁ ନା ଆଉ କିଛି, ନାୟିକା ଶ୍ରଦ୍ଧା କାହା ସପକ୍ଷରେ ଯାଉଛନ୍ତି, ଜ୍ୟୋତି ନା ଅମ୍ଳାନ? ତେବେ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣମାନଙ୍କୁ ତ ଏହି ଫିଲ୍ମର ରିଲିଜ୍ ହେବା ପାଇଁ ୱେଟ୍ କରିବାକୁ ପଡ଼ିବ। ଫିଲ୍ମରେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ବିଜୟ ମହାନ୍ତି, ପିଣ୍ଟୁ ନନ୍ଦ, ପ୍ରଜ୍ଞା, ସ୍ମିତା ମହାନ୍ତି, କୁସୁମ ତ୍ରିପାଠୀ, ଶ୍ରୀଲା, ଜୀବନ ପଣ୍ଡା, ପୂଜା ଓ ଲିଜା, ଏବଂ ଏକ ଖାସ ଚରିତ୍ରରେ ନବାଗତ ଅଜୟ ନଜର ଆସିବେ। ନିର୍ଦ୍ଦେଶନା ଦେଇଛନ୍ତି ନବାଗତ ନିର୍ଦ୍ଦେଶକ ହେମନ୍ତ କୁମାର ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ବନ୍ଧୁତାର ଭିତ୍ତିଭୂମି ସାଙ୍ଗକୁ ଆକ୍ସନ, ଇମୋସନ, ଡ୍ରାମା ଓ ଡାଇଲଗ ଦର୍ଶକଙ୍କୁ ବିଶେଷ ଆକୃଷ୍ଟ କରିବ ବୋଲି ପୁରା ଟିମ୍ ଆଶା ରଖିଛି। ସୋ ଫ୍ରେଣ୍ଡସ୍, ଜ୍ୟୋତି ଏବଂ ଅମ୍ଳାନଙ୍କର ହିଁ ଆଗାମୀ ଫିଲ୍ମଟି ଫ୍ରମ୍ ମି ଟୁ ୟୁ ର ସଫଳତା ପାଇଁ ଆମେ ଅଲ୍ ୟୁ ଡାଇରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।